କେତେ ସୁରକ୍ଷିତ ଜଣେ ସାମ୍ବାଦିକ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଲାଣି। ଯେ ଯିଏ ସତ କହୁଛି ସରକାର ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଇଏ ସାମଗ୍ରିକ ଭାବରେ ଏ ରାଜ୍ୟ ସରକାରଙ୍କର ଚରିତ୍ରକୁ ଦର୍ଶାଉଛି। ଏଇ ଜାଗାରେ ରାଜରାସ୍ତାରେ ଯଦି ସାମ୍ବାଦିକମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଇଏ ସରକାର ପାଇଁ ୟାଠୁ ବଡ଼ ଲଜ୍ଜାଜନକ ଘଟଣା କିଛି ହୋଇନପାରେ। ଓଡ଼ିଶା ସମେତ ସମଗ୍ର ଦେଶରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ହେବା ଚତୁର୍ଥ ସ୍ତମ୍ଭକୁ ଦୁର୍ବଳ କରୁଛି। ଏବେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେଣୁ ସୋର ଦେଖନ୍ତୁ, ବାଲିଆପାଳ ଦେଖନ୍ତୁ, ଏବଂ ପୁରୀ, ତିନିଟି ଜାଗା ଘଟଣାରେ ସାତ ଦିନ ଭିତରେ ଏତେ ଆକ୍ରମଣ ହୋଇଛି ସାମ୍ବାଦିକମାନଙ୍କ ଉପରେ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହୋଇଛି ତା'ର ପ୍ରତିବାଦ କରିବା ପାଇଁ। ଏକମାତ୍ର ଉଦ୍ଦେଶ୍ୟ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ଅଣାଯାଉ ରାଜ୍ୟରେ। ସବୁ ସ୍ତରରେ ଏଭଳି ଆକ୍ରମଣକୁ ନିନ୍ଦା କରାଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲେ। ସବୁବେଳେ ଲୋକଙ୍କ ହିତ ପାଇଁ ଗର୍ଜନ କରିବା କଥା ସେମାନେ ଆଜି ନିଜ ପ୍ରଚାର କରୁଛନ୍ତି, ଆଠୁ ଦୁଃଖର ବିଷୟ ଆଉ କିଛି ନହୋଇଥାଏ। ସେମାନେ ସରକାରର ସଫଳତା ହେଉ ବା ସରକାରର ବିଫଳତା ହେଉ, ଗଣମାଧ୍ୟମର କାମ ହେଲା ସେ ଲୋକଙ୍କୁ ଜଣାଇବା। ଯଦି ତା'ର କଣ୍ଠରୁଦ୍ଧ କରୁଛନ୍ତି ନବୀନ ସରକାର, ତାହେଲେ ଦୁର୍ଭାଗ୍ୟଜନକ ବିଷୟ କିଛି ହୋଇନପାରେ। ଆମର କଂଗ୍ରେସ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ସହଯୋଗ ତାଙ୍କମାନଙ୍କ ପ୍ରତି ଅଛି, ରହିବ। ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ସାମ୍ବାଦିକ ସୁରକ୍ଷା ନୀତି ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ସାମ୍ବାଦିକମାନେ ଦାବି କରିଛନ୍ତି। ସରକାର ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ନଦେଲେ ଗଣମାଧ୍ୟମ ଉପରୁ ଲୋକଙ୍କ ଭରସା ତୁଟିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିବେକାନନ୍ଦ ରଣଙ୍କ ସହ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।